ଆଜି 41 ବର୍ଷ ପରେ ଭାରତ ପୁଣି ଅଲମ୍ପିକରେ ଏଭଳି ଏକ ପଦକ ଜିତିବାରେ ସଫଳ ହୋଇଛି। ଆମେ ସେଥିପାଇଁ ଓଡ଼ିଶାବାସୀ ତରଫରୁ ଏବଂ ଦୁଇ ଜଣ ଓଡ଼ିଆ ମଧ୍ୟ ତା ଦେହରେ ଆଜି ଅଛନ୍ତି, ଆମେ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛୁ, ଓଡ଼ିଶାବାସୀଙ୍କ ତରଫରୁ ଅଭିନନ୍ଦନ ଜଣାଉଛୁ। ଏଭଳି ଏକ ଉଲ୍ଲେଖନୀୟ ସଫଳତା ପାଇଁ ଆମେ ପୁରା ଭାରତବର୍ଷର ହକି ଟିମ୍କୁ ଅଭିନନ୍ଦନ ଜଣାଉଛୁ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଅଭିନନ୍ଦନ ଜଣାଇ ସାରିଛନ୍ତି, ଭାରତର ତମାମ ନେତା ତାଙ୍କୁ ଅଭିନନ୍ଦନ ଜଣାଇ ସାରିଛନ୍ତି। ବିଶେଷ ଭାବରେ ଆମର ଯେହେତୁ ଓଡ଼ିଶାର ଦୁଇ ଜଣ ଖେଳାଳି ତା ଦେହରେ ଅଛନ୍ତି, ଆମେ ବିଶେଷ ଭାବରେ ଗର୍ବିତ, ଖୁସି, ତେଣୁ ଆମେ ନିଶ୍ଚିତ ଭାବରେ ଅଭିନନ୍ଦନ ସେମାନଙ୍କୁ ଜଣାଇବୁ। ଆହୁରି ଭଲ କରନ୍ତୁ, 41 ବର୍ଷ ପରେ ଆମେ ପାଇଛନ୍ତି ସମସ୍ତଙ୍କ ପାଇଁ ଗୋଟିଏ ଗର୍ବ ଓ ଗୌରବର ବିଷୟ। ଦେଖନ୍ତୁ, ଆଜି 41 ବର୍ଷ ପରେ ଭାରତକୁ ସେ କଥା ମିଳିଛି, ତେଣୁ ଏଥିରେ ଭାରତବର୍ଷର ବିଭିନ୍ନ ଅଞ୍ଚଳର ଖେଳାଳି, ଭାରତ ସରକାର, ବିଭିନ୍ନ ସରକାର ଆକୁ ଲାଗିକରି କରିଛନ୍ତି, ତେଣୁ ଇଏ ନିଶ୍ଚିତ ଭାବରେ ଭାରତର ଶ୍ରେୟ। ଯେହେତୁ ବିଶେଷ ଭାବରେ ଦୁଇ ଜଣ ଓଡ଼ିଆ ଅଛନ୍ତି, ସେଥିପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ଆମକୁ ଗୌରବାନ୍ୱିତ ମନେ କରୁଛୁ।